मर मते बंधन कष्ट उद्धार कले मोर नामक्रम कहिदेबी। देखिलु पांच थर गिरी पचाली हां बोला हेई पारिबनी ए बचन शुणी चक्रावती भणी मर मते बंधन कष्ट उद्धार कले मोर नामक्रम कहिदेबी। देखिलु देखिलो जी पांच थर गिरी पचाली हां बोला हेई पारिबनी हेई परियोनी ना नहीं ना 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 सेईता कला सेई खइता कलु तो पाटरे किछि नाइ रे तो पाटरे कोन ओटे मो पाटरे जीव रे सेईता कला भलो लोकरा काम हतने हां काई मा याडा सो माडो खिया महादेव माडो खाइले दबो माडो खाइले बर दब हां बर दबो काई मा बर देखिए मोर से जोई तमरो बापा किए मां किए घर कोठी काहे आसीछ तुमरो परिचय प्रदान कर दियो मां विवत्स प्रभुଙ୍କର आदेश काहे दियो तुमरो परिचय को हम विवत्सଙ୍କର आदेश होछि प्रत्याहार ताले कोछि सुना कहिलो मा ए बचन शुणी चक्रावती भणी ए बचन शुणी चक्रावती भणी सुना आहे तुता बारा नाम सत्या भामा श्री कृष्ण का मामा मोही सत्या भामा श्री कृष्ण का मामा आशीषी घेनी खबर सुनो आहे तुता बारा सुना आहे तुता बारा कुमारी मणि भद्रागिरी गोसिंह कुमारी मणि भद्रागिरी ओ धरिला जेउ नारी सेही सपना गीता राजा कनदिनी ओही सपना गीता राजा कनदिनी आसीछि पासे तुम्हारी सुना आहे धनुधारी हे हरि सुना है धनी थारी अच्छा तुम्हारा परिचय बेल नाही रे किछि अरे मूर्ख चलाइछु समस्तଙ୍କର छिल्लाडी तोर छिडुनी हउ नाही बो गुरु नाही कोची गुरु नाही कोची मो गुरु कौन कहिछि गुरु मो गुरु भगवती कहती चले दिला को चले दिबो बंद करूनु हेले केतळ बंद करिवु हां बाजी लागा बंद करू बाजी लगा बंद करू तेणु करी अर्जुनर नाच बाजी लागा तोर बंद हेल तीन थर बाजिला रह करना नहीं मो गुरु का आदेश चले दिला को चले तू अच्छा हो प्रतिहारा परिचयटा कहिलो मा उच्छब बेसने शैव उत्सवे बेसने चैव दुर्भिक्षे शत्रु विग्रहे दुर्भिक्षे शत्रु विग्रहे राजद्वारे संसनेश राजद्वारे संचाने सह सत्य सत्य
ସବନ୍ଧବଃ यार अर्थ कौन कहिल मा ପ୍ରତିହାର ହଁ। ବନ୍ଧୁ ବୋଲି କରି ଯାହାକୁ କହି बंधु बोली करी ଯାହାକୁ କହି ସଜବ ଉତ୍ସବ କାଳେ ଆସଇ ସେ ଯେବେ ଉତ୍ସବ କାଳେ ଆସଇ ସଖାଇଥିବ ବିପଦି ଠାବେ ସଖା ହୋଇଥିବ ବିପତ୍ତି ଠାବେ ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳ ହୋଇ ଯେବେ ଶତ୍ରୁ ଅଗତ ସମୟ ଯାଇ ଶତ୍ରୁପଗତ ସମୟ ଯାଇ ସେତେବେଳେ ଯିବେ ସପକ୍ଷ ହୋଇ ସେ ସମୟ ଯେବେ ସହପକ୍ଷ ହୋଇ ପ୍ରତିହାର ଓ ସଂସାନ ଭୂଇରେ ମରଣ କାଳେ ସଂସାନ ଭୂମିରେ ମରଣ କାଳେ ପଚାରତୁ ତାଙ୍କ ବାନ୍ଧବ ବୋଲେ ପ୍ରକୃତରେ ଏଇଟା ହଉଛି ବନ୍ଧୁ ଭୋଜି ହାତ ଉତ୍ସବରେ ଆସ କି ନ ଆସ ହଁ ନିମନ୍ତ୍ରଣ ଦେଲେ ଭୋଜିରେ ଯିବା ଯିବା କିନ୍ତୁ ସଂସାନ ଭୂଇଁରେ ମରଣ କାଳେ ବିନା ନିମନ୍ତ୍ରଣରେ ଯିଏ ପହଞ୍ଚେ ପହଞ୍ଚେ ସିଏ ହଉଛି ପ୍ରକୃତରେ ବନ୍ଧୁ। ବନ୍ଧୁ ମରିବା ସମୟରେ ମରଣ କାଳରେ ସେ କହିବ ମତେ ତ ଡାକିନି ମୁଁ କଣ ପାଇଁ ଯିବି ଏ କଥା କେବେ ଭାବିବାକୁ ହବ ନାହିଁ ନାହିଁ ସଂସାନ ଭୂଇଁରେ ମରଣ କାଳେ ପଚାରେ ଯେ ତାକୁ ବାନ୍ଧବ ବୋଲେ ପ୍ରକୃତ ବନ୍ଧୁ ହଉଛି ଯିଏକି ମଶାଣୀ ଭୂଇଁରେ ବନ୍ଧୁ ସଂସାନ ଭୂଇଁରେ ବିପତ୍ତି ସମୟରେ ସାହାଯ୍ୟ କରେ ସିଏ ହଉଛି ସଂସାରରେ ପ୍ରକୃତରେ ବନ୍ଧୁ ବନ୍ଧୁ ହେଲେ ତମେ ଏ କଥାଟା କଣ ପାଇଁ କହିଲ ଏଠି ବନ୍ଧୁ କଥାଟା କାହିଁକି ଉଠେଇଲ ପ୍ରତିହାର ହଁ। ଏଇ ଲେଖାରେ ଅର୍ଜୁନ ଆମର ବନ୍ଧୁ ମ ବନ୍ଧୁ ନା ତମର ବିନ୍ଦୁଚିଆ ରହରେ ତାର ତୋର କଣ ଟାଣି। ଟାଣୁଛିଆ ମୋର କେବେ ଟାଣିଅ ନାଇଁ ନାଇଁ ସିଏ ରହ ଟିକେ ପିଲାଟାକୁ ବୁଝେଇଲେ ହବ ତ ହଁ ତମେ କହିଲ ଅର୍ଜୁନ ତମର ବନ୍ଧୁ ହଁ ଆଚ୍ଛା ବନ୍ଧୁ ବୋଲି କହିଲେ ତ ଆମେ ଜାଣିପାରିବୁନି ମା ନାହିଁ କାହିଁକି ନା ତମ ବାପା କିଏ ତାଙ୍କ ମା କିଏ ତାଙ୍କ ବାପା କିଏ ତମ ମା କିଏ তোমার ঘয়টা কি আমার ঘয়টা কি କଥାଗୁଡା କେଡେ କି ଅର୍ଥ ବୁଝଉଛୁ ରେ ବୁଅ ଚାଲ। ତମ ଘର କୋଉଠି ତାଙ୍କ ଘର କୋଉଠି ତମ ଘର କୋଉଠି ତାଙ୍କ ଘର କୋଉଠି ଆଙ୍କ ଭିତରେ ବନ୍ଧୁ ସମ୍ପର୍କ ଥିଲା ଦଉଚି କିଏ ତାପରେ ବନ୍ଧୁର ଲକ୍ଷଣ ଅଛି ହଁ କଥାର ମିଠା ଜାଣିବ ହୋଇଲେ ମୃଦୁ ଭାଷୀ ଶରୀର ମିଠା ଜାଣିବ ସୁନ୍ଦର ଯେବେ ଦିଶି ରାଜାର ମିଠା ଜାଣିବ ରାଜ୍ୟକୁ ପାଳିଲେ ଭାଇର ମିଠା ଜାଣିବ ବଚନ ନ ଭାଙ୍ଗିଲେ ଦାତାର ମିଠା ଜାଣିବ ଦୟାଳୁ ହୋଇଲେ ପଣ୍ଡିତ ମିଠା ଜାଣିବ ଖଡିଆଣ୍ଟ ଥିଲେ ବ୍ରାହ୍ମଣ ମିଠା ଜାଣିବ ଶୃଙ୍ଗାର ମିଠା ଜାଣିବ ନିର୍ଭୟ ରତି କଲେ ଯୁବତୀ ମିଠା ଜାଣିବ ଉଚ୍ଚ ଦୃଢ ଥିଲେ ଆଉ ଅଛି କି ସନ୍ତାନ ମିଠା ଜାଣିବ ପିତା ମାତା ପୋଷେ ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ ଦେଖୁନ ଦେଖେ ଏଇଟା ହଉଛି ବନ୍ଧୁର ମିଠା ଆଙ୍କ ଭିତରେ ଥିଲା ଦଉଚି କିଏ ଆହେ ସୁଜନେ ଏହି କଥା ମନେ ରଖିବ ଆହେ ସୁଜନେ ଏହି କଥା ମନେ ରଖିବ আহে সুজনে এই কথা মনে রাখিব আহে সুজনে ବିଲ ପରିମଳ କିପରି ଜାଣିବ ଗାଁ ପାଣି ଯେବେ ପଶିବ ବିଲ ପରିମଳ କିପରି ଜାଣିବ ଗାଁ ପାଣି ଯେବେ ପଶିବ କୂଅ ପରିମଳ କିପରି ପରି ଜାଣିବ କୂଅ ପରିମଳ ହେ କିପରି ପରି ଜାଣିବ ଆହେ ବୁଢା କାଳେ ଦେବେ ପଶିବ আহে সুজনে এই কথা মনে রাখিব আহে সুজনে এই কথা মনে রাখিব আহে সুজনে এই কথা মনে রাখিব ও ধাপা ও এ ধাপধাপু বন্ধ কর ধাপধাপু ধাপধাপু ଢାମ୍ପା ও ବିଲ ପରିମଳ କିପରି ଜାଣିବ କିପରି ଜାଣିବ ଏଇଟା ଭଲ ବିଲ ହଁ କେମିତି ଜାଣିବୁ ସେଇଟା ଭଲ ବୋଲି କେମିତି ଜାଣିଲେ ମାମୁଁ ମାର୍କ କରେ ଯୋଉ ବିଲରେ କୁଡି ଶାବଳ ଯାଉନଥିବ ସେ ବିଲରେ ଦୁବ ଘାସ ଉଠୁନଥିବ ସେଇଟା ହେଲା ମଜବୁତିଆ ବିଲ ତ ବୁଦ୍ଧିକିରେ ପୁଅ ଝାଡ ବସିଲେ ଗାଣ୍ଡିକି ଦୁବ ଘାସ ବାଜିବନି ତୋ ମୁଣ୍ଡରେ ଆଉ ଟିକେ ନାଗାର୍ଜୁନ ଏରିଆ ଦେ ସେଇଟା ଭଲ ବିଲ ନାହିଁ ଆଉ
ବିଲ ପରିମଳ କିପରି ଜାଣିବ ଗାଁ ପାଣି ଯେବେ ପଶିବ হ্যাঁ ଗାଁ ତଳେ ଯଦି ବିଲଟି କିଣିଥିବୁ ହଁ ଗାଁ ପାଣି ଯଦି ପଶୁଛି ଗାଁ ଖତାଡି ହଁ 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 ଘର ଯଦି ହେଇଗଲା ଗାଁ ତଳେ ଥିବ ବିଲଟା ଆରେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ହବ ହେଇଯିବ। ଯଦି ଜମି କିଣିବ ଗାଁ ତଳିଆ ଯେତେ ଟଙ୍କା ହେଲେ ମଧ୍ୟ ଗାଁ ତଳେ ଜମିଟା କିଣିଲେ ମୂଲ୍ୟବାନ। କହିଲା ମୁଁ ସେ ବିଲ କଥା କଣ ବା ଜାଣିବି ରେ ଆଉ ତୁ ଜାଣିଛୁ ମୋର ଆଇ ଜାଣିଛି ଆଇ ବୋଲେ ଅର୍ଜୁନର ବୋଉ ଅର୍ଜୁନ ତୋର କଣ ହବ କି? ମୋ ମାମୁଁ ଓହୋ ଅର୍ଜୁନ ତୋର ମାମୁଁ ଇଏ ମୋ ମାମୁଁ ନା ଆଉ ବୋଉ ମୋର ଆଇ ଆଉ ହେଲେ ସିଏ କେମିତି ଜାଣିଛନ୍ତି ବୋଲି ଜାଣିଲୁ? ଏବେ 3 ବର୍ଷ ତଳେ 6 ହଣ ବିଲ କିଣିଛି ଗାଁ ଘଟାଡି ଗାଁଟି ଜାଗାରେ ପାଣି ପଶୁଛି ନା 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 ଗାଁ ଯାକ ପାଣି 3 ଭଣରେ ପଉଛି ଆଉ ତିନି ଭରଣ ଆଉ 3 ଭଣ ଆମେ ମେଲି ପକେଇଛୁ ତୋ ମା ମେଲି ପକେଇ ଧରେ ପో ଦେଢ କେଜି ହାବେଇଥିଲା ଯେ ତୋର ପାଉଡି ହେଇଗଲାଣି ମୂର୍ଖ ପିଲା ତୁ କହୁଛୁ ରେ ମୂର୍ଖ ପିଲାରେ ମିଲି ମିଲି ଧାନ ମିଲି ପକେଇଛି ବୋଲି କହୁନୁ ରେ ମୂର୍ଖ ପିଲା ମୂର୍ଖ ପିଲା ତୋ ଧାନ ଭଳିଆ ମିଲି ତୁ ପକେଇଛନ୍ତି ତୋ ବୋଲେ ସେଟା ଭଳିଆ ତୁ ଢେପ କହ ପାଣି ଯାଉନି ସେ ଜମିଟାକୁ ନା ନା ଢେପ ଜମିଟା ତ ହେଇଥିବ ଧାନ ମିଲି ଗୋଟେ କରିଦେଇଛନ୍ତି ଆଜିକାଲି ତ ସେ ଅଞ୍ଚଳରେ ନାହିଁ ଧାନ ମିଲି ଗୋଟେ କରିଦେଲା ଆଉ କଣ ଆଉ ସେ ଏକୁଟିଆରେ ଗୋଟେ ମାଇକିନା ଲୋକ ଚଳି ଦଉଛନ୍ତି ନାଇଁ ରେ ସେ ଏକୁଟିଆ କଣ କରିଦବା ହଁ। ମୁଁ ଭାଗବାଣୀ ମିଶିଲି ଓହୋ ମା ସାଥିରେ ତୁ ଭାଗୁଆଳି ମିଶିଛୁ ହଁ ହେଲେ ମିଲ୍ କଲାବେଳେ ତୁ ପଇସା ଦେଇଛୁ କେତେ କିଛି ନାହିଁ ଆଉ କେମିତି ଭାଗରେ ମିଶିଲୁ ରେ? ସେ ସବୁ କରିଦେଲା ହଁ, ହଁ। ଲୋକ ସଂଗ୍ରହ କରିପାରିଲାନି ଧାନ ଭଇବ କିଏ ମେଲିବ କିଏ ତାହା ଏ ଦାୟିତ୍ୱ ବୁଝିବା ପାଇଁ ମିଲ୍ ଚଲେଇବାକୁ ଲୋକ ଜଣେ ସବୁ ଦାୟିତ୍ୱ ମୁଁ ନେଲି ଓହୋ ପଇସା ଖର୍ଚ୍ଚ କଲେ ସିଏ ଦାୟିତ୍ୱ ନେଲୁ ତୁ ହଁ ଆଚ୍ଛା କିନ୍ତୁ କେମିତି ଭାଗ ଛିଡେଇଲ? କେମିତି ଭାଗ ଛିଡେଇଲେ ତା ମାକୁ ମୁଁ କହିଦେଲି ହଁ, ହଁ, ଯେତିକି ଧାନ ମେଲିଂ ହବ ମିଲିଙ୍ଗି ହବ ସବୁ ଚାଉଳ ତା ମାର ଆଚ୍ଛା ଆଚ୍ଛା ସେ ପଇସା ଖର୍ଚ୍ଚ କରୁଛି ମୁଁ ମାଗଣା କରାଖି ଆଉ ଆଚ୍ଛା। ଦେଇଦବ କି ଓ ଚାଉଳ ଯାକ ତାଙ୍କ ମାର ତା ମାର ହଁ, ହଁ, ମୁଁ କହିଲି ମୁଁ ତ କିଛି ଟଙ୍କାଟି ଦେଇନି ହଁ। ସବୁ ଲୋକର ଦାୟିତ୍ୱ ବୁଝିବି ତା ମାକୁ କହିଲି ପୁଣ୍ଡା ମୋର ମାକୁ ତ ପୁଅ ଜନ୍ମ ହେଲେ ଦତ୍ତ ପୁତ୍ର ହେଇନି ଗୋଟେ ଗାଁରେ ରହିଲୁ ଗୋଟେ ଗାଁରେ ଜନ୍ମ ହେଲୁ ଆଉ ତୁ ଗୋଟେ କହୁ ସେଥିପାଇଁ ନା ଦୁର୍ଗା ଅଧିକାରୀ ମାଗିଲାରୁ 3 କେଜି ସର ଆଣି ଦେଇଛୁ ଆଉ ରହରେ ମୂର୍ଖ। 6 ଭଣ ଏ, କେମିତି ଡାଲି କଲ ମୁଁ ଦେଖୁନି ଏ, କଣ କହୁଛୁ ରହରେ। ରେ ତୋ ହେଲେ ବାପାକୁ ତୁ ଆରେ, ଗୋଟେ ଶୁଣୁ ମାରି ଦେଇଛୁ ଦତ୍ତପୁତ୍ର ହେଇନି ରେ ପୁଅ ଏ କଥା କହିବୁନୁ ହେଲା ରହରେ ଝୁକେଇକି ନାଇଁ 6 ଲକ୍ଷ ଦେଇକି ବାହା ହେଇଛି ଭାପରା ପିଲା ଶୁଆ ତୋ ଭାଗ୍ୟରେ ନାଇଁ ବାହା ହବାକୁ 6 ଲକ୍ଷ ଦେଇକି ବାହା ହେଇଛି ଆଉ କଣ ଆରେ ଶୁଣେ ଦତ୍ତପୁତ୍ର ଶୁଣେ ଏ କଥା କହୁଛୁ ହେଲେ ହଁ ଏଣୁ କରି ଏମିତି ଭାଗ ଛିଡେଇଛ ହଁ ହଉ ଠିକ ଅଛି ବିଲ ପରିମଳ କିପରି ଜାଣିବ ଗାଁ ପାଣି ଯେବେ ପଶିବ ଦତ୍ତପୁତ୍ର ପୁଅ ପରି କହିଲା ଯେ କଣ ହେଲା ହଉନାହାନ୍ତି କି ସଂସାରରେ କଣ ଏଇଟା ବଡ କଥା ଆଚ୍ଛା 6 ଲକ୍ଷ ହେଲେ ଦେଇକି ବାହା ହେଇଛି। ପୁଅ ପରିମଳ କିପରି ଜାଣିବ ହଁ ଏଇଟା ଭଲ ପୁଅ ବୋଲି କେମିତି ଜାଣିବ? ଭଲ ବୋଲେ କେନ୍ ଜାଣିଆ ହଁ, ହଁ। ବୁଢା କାଳେ ଯେବେ କଷିବ ଠିକ ରେ ପୁଅ ବୁଢା କାଳେ ଯେବେ ପୋଷିବ ଆଉ ପୁଷା ପୁଷି ନାଇଁ ରେ ପୁଅ ଏବେ ସବୁ ଚାଲିଛି କଷା କଷି ହଇରେ 5ଟା ଝିଅ ହେଇଥିଲେ ମଧ୍ୟ ହଁ ପୁଅଟି ପୁଅଟି ବୋଲି ଲୋକେ କେତେ ଦିଅ ଦେବତା କରି ଖୋଜୁଛନ୍ତି 20ଟାରେ ପୋକ ଖାଇକି ମଧ୍ୟ ଜନ୍ମ କରୁଛନ୍ତି ପୁଅଟି ହଁ କଣ ପାଇଁ ପୁଅଟି ଜନ୍ମ କରୁଛନ୍ତି ଦାଣ୍ଡୁ ଝିକି oli ବୁଢା କାଳକୁ ହଁ ଏଇଥିପାଇଁ ପୁଅଟି ଜନ୍ମ କରିଥାଉଛନ୍ତି ବାଃ! ଆରେ ଝିଅ ଯାକ ବିବାହିକିରି ପର ଘରକୁ ପଳେଇବେ ହଁ ଗୋଡ ହାତ ପଡିଲା ସମୟକୁ ପୁଅଟା ଜନ୍ମ ହେଇଥିଲେ ପୋଷିବ ଯଦି ଆଜିକାଲି ପୁଅ ଯଦି ପୋଷିଥାତା ହଁ, ହଁ। ଆଉ ଯୋଉ ସରକାର ବୃଦ୍ଧାଶ୍ରମରେ ଖୋଲ ନଥାନ୍ତା ସତରେ କେତେ ବୃଦ୍ଧାଶ୍ରମ ଆରେ ଠିକ ଖୋଲା ହେଇଛି କଥା। ଆଜି ଓଡିଶାରେ 400 ବୃଦ୍ଧାଶ୍ରମ ଆଜି ଖୋଲା ହେଇଛି ବୁଢା ବୁଢୀ ମାନେ ଆଜି ଯାଆନ୍ତୁ ଦେଖିବେ ଯେତେ ବୃଦ୍ଧାଶ୍ରମ ଆଜି ଅଛି ହଁ ଆଖିରୁ ଲୁହ ଝରେଇକିରି ବାପା ମା ସେଠି ଆଜି ବସିଛନ୍ତି ଅଛି 100 ବର୍ଷର ବୁଢା ବୁଢୀ ପୁଅ ମାନଙ୍କର ବାପା ମା ଜାଣିଛନ୍ତି ଏମିତି ଗରିବ ଲୋକର ନାହିଁ ନାହିଁ ଏ ଚାଷୀ ମୂଲିଆର ନାହିଁ ନାହିଁ ଯୋଉ ବାପା ମା ପଇସା ଖର୍ଚ୍ଚ କରିକିରି ଘର ଦ୍ୱାର ବିକିରି ଜମି ବିକିରି ପୁଅକୁ ପାଠ ପଢେଇକିରି ବଡ ଲୋକ କରିଥିଲେ ହଁ ମୋ ପୁଅଟା ଓଏସ୍ ହବ ତହସିଲଦାର ହବ କଲିକଟର ହବ ଯୋଉ ବଡ ବଡ ଚାକିରି କରିବ ବୋଲିକିରି ବାପା ମା ନିଜର ଜମି ବାଡ ବିକିକିରି ନିଜେ ତଳି ତଳାନ୍ତ ହେଇକିରି ଯୋଉ ପୁଅକୁ ପାଠ ପଢିକିରି ବଡ ଚାକିରି କରିଥିଲେ କରିଥିଲେ ସେମାନେ ଆଜି ଭୁବନେଶ୍ୱର କଟକରେ ବଡ ବଡ ମହଲା କରି ରହିଛନ୍ତି ଗାଁ ଗହଳିର ମଳିମୁଣ୍ଡିଆ ବାପାକୁ ନେଲେ ଲାଜ ଲାଗିବ ବୋଲି ସେଇଠି ବାପା ନଉନାହାନ୍ତି ମାକୁ ବୃଦ୍ଧାଶ୍ରମରେ ଆଜି ଛାଡି ଦେଇଛନ୍ତି ଜାଣିଛନ୍ତି କୁକୁର ରଖିବାକୁ ସେ ଫ୍ଲାଟରେ ଜାଗା ଅଛି ମହଲାରେ ଜାଗା ଅଛି କିନ୍ତୁ ବାପା ମାକୁ ରଖିବାକୁ ସେଠି ତାଙ୍କର ଜାଗା ନାହିଁ ନାହିଁ। ଆଜି ଆପଣ ଯେତେ ଯିବେ ବୃଦ୍ଧାଶ୍ରମରେ ପଚାରିବେ ଜଣେ ଜଣରେ କାହା ପୁଅ ଓଏସ୍ ହେଇଥିବ କାହା ପୁଅ ଆଇପିଏସ୍ ହେଇଥିବ ବଡ ବଡ ଚାକିରି କରୁଥିବେ କିନ୍ତୁ ତା ବାପା ମା ବୃଦ୍ଧାଶ୍ରମରେ ଅଛନ୍ତି ଆରେ ଅଛନ୍ତି ଏମିତି ସାଧାରଣ ଲୋକ ନାହିଁ ଯିଏ ଓଡିଆରେ ମଧ୍ୟ ରହୁଛି ସେ ପଖାଳ ଟିକେ ପିଆଜ ଟିକେ ଖାଉଛି
ତା ବାପା ମାକୁ ତୋରାଣୀ ମନ୍ଦିର ଦେଇକିରି ସେ ଆଜି ପୋଷିକିରି ରଖିଛି। ରଖିଛି। ଆରେ ଚାଷୀ ଭାଇ ଦେଖୁଛୁ ହଁ ଏ ସାଧାରଣ ଲୋକ କିଏ ବାପା ମାକୁ ବୃଦ୍ଧାଶ୍ରମ ପଠେଇ ନାହାନ୍ତି। ନାହାନ୍ତି, ଯେତେ ବଡ ବଡିଆ ଲୋକମାନଙ୍କର ଆଜି ବାପା ମା ଆଜି ବୃଦ୍ଧାଶ୍ରମରେ ଆଜି ଅଛନ୍ତି। ମୁହ ଗଡେଇକିରି ବସିଛନ୍ତି। ଏଣୁ କରି ବାପା ମାକୁ ଯୋଉ ପୁଅ ପୋଷିଲାନି ହଁ ସେ ପୁଅ କେବେ ଲେଖା ନାହିଁ। ନାହିଁ ଆରେ ସ୍ତ୍ରୀ ପରିମଳ କିପରି ଜାଣିବ ବୁଢା କାଳେ ଦେବେ ଘଷିବ ବନ୍ଧୁ ପରିମଳ କିପରି ଜାଣିବ, ବନ୍ଧୁ ପରିମଳ କିପରି ଜାଣିବ ଆରେ ଦୂରୁ ଦେଖି ଯେବେ ହସିବ ଆହେ ସୁଜନେ ଏହି କଥା ମନେ ରଖିବା। କଥା ମନେ ରଖିବା ଆହେ ସୁଜନେ ଏ କଥା ମନେ ରଖିବା। ବାପା, ଓ ସ୍ତ୍ରୀ ପରିମଳ କିପରି ଜାଣିବ? କିପରି ଜାଣିବ? ମୋ ସ୍ତ୍ରୀଟା ଭଲ। ଭଲ କେତେବେଳେ କହିବୁ? ଯେତେବେଳେ ବିବାହର 3 ଦିନ ପଳେଇବ ତା ବାସି ଦିନ ଦାଣ୍ଡକୁ ବାହାରିବ, ଜିନ୍ ପେଣ୍ଟି ସାର୍ଟ ପତ୍ର ଡେନ୍ ଚଷ ପକେଇବ, ପାଣି ଧରି ଆସିବ। ପୁଅ ଆରେ ତାକୁ ନାହିଁ। ଆଉ ପ୍ରତ୍ୟେକ ସ୍ତ୍ରୀ ସ୍ୱାମୀର ବଳ ଥିଲେ ଯାକ ପ୍ରତ୍ୟେକ ସ୍ତ୍ରୀ ନିଜର ସ୍ୱାମୀକି ଭଲ ପାଏ। ହେଁ ବଳ ଥିବ ବିଡ଼ା ବିଡ଼ା ଟଙ୍କା ଯଦି ମାସକୁ ରୋଜଗାର କରି ଯାଉଥିବ ନିଜର ସ୍ତ୍ରୀ ସୁନ୍ଦର। ମାନେ ମୋ ସ୍ୱାମୀଟା ହେଲା। ଭଲ ବୋଲିକିରି କହିବେ। କିନ୍ତି ଯେତେବେଳେ ଗୋଡ଼ ହାତ ପଡିଯିବ ହଁ ବୁଢା ସମୟ ଆସିଯିବ ହଁ ଆଉ ରୋଜଗାର ନଥିବ ସେତେବେଳେ ସ୍ତ୍ରୀଟାକୁ ପଚାରିବ ନାହିଁ। ବୋଲେ ପଇସା ଦେଲାକ ଭଲ ପାଉଛ ଆରେ ରୋଜଗାର କଲା ଯାକ ସ୍ତ୍ରୀଟା ମୋର ସ୍ୱାମୀଟା ଭଲ ବୋଲିକିରି କହିବେ। କିନ୍ତି ମୁଁ କିଛି ମାସକୁ ମାସ ଯଦି ଟଙ୍କା ଦେଇ ଦଉଥିବୁ ହଁ ବୁଝିଲୁ, ମାସ କେତେ ଦେବାକୁ ପଡିବ? ଆରେ ମାସକୁ ଯଦି 20,000 30,000 ଯଦି ରୋଜଗାର କରି ଦେଇଥିବୁ ହଁ ପ୍ରତ୍ୟେକ ସ୍ତ୍ରୀ ତୋର କଣ ସମସ୍ତଙ୍କର ସ୍ତ୍ରୀ ମାନେ ହଁ ଛାତି ଭୁଲିକି ଦାଣ୍ଡରେ କହିବେ କଣ ବୋଲି କହିବେ? ସେଠି ଆମର ତା ନନାର ହଳିଆ ନକୁଟି ମାତ୍ର ସିଙ୍ଗୁପୁର ଗାଁ କିଏ ନାହିଁ। ହଟିଲ ଆର ମାସରେ ଯାଇଥିଲା 30,000 ଟଙ୍କା ଦେଇଥିଲା, ଆଉ ଥରେ ମାଛ ପୁଣି 30,000 ଯଦି ଦଉଥିବ ମାସକୁ ମାସ ଏ କଥାଟା କହିବେ। 8-10 ମାସ ବିଦେଶ ପଳେଇବୁ, ଟଙ୍କାଟି ହେଲେ ଘରକୁ ଦବୁନି, ସେ ସ୍ତ୍ରୀଟା କେମିତି ତତେ ଦେଖିବା ଭଲ ବୋଲି କହିଦବ ମୋ ସ୍ୱାମୀଟା ଅଳସୁଆ ବଡ ରୋଗିଆଟା ବର୍ଷଟି ହେଲା ଗଲାଣି ଯେ ଟଙ୍କାଟି ହେଲେ ପଠେଇନି। ବଡ ରୋଗିଆଟା ମରି ଯାଇଥିଲେ ମତେ ରାଣ୍ଡ ଦୁଃଖ ପଡିକିରି ଖାଆନ୍ତି। କଣ ହେ ବାବୁ ସତନା ମିଛ ଆଜ୍ଞା? କାହାକୁ ଭଲ ପାଉଛି? ଧନକୁ ସିଏ ତତେ ଭଲ ପାଉନି, ଧନକୁ ଆମ ରୋଜଗାରକୁ। ସ୍ତ୍ରୀଟା ଆମ ପଇସାକୁ ଭଲ ପାଉଛି। ଯାବତ ବିତ ଉପାର୍ଜନ ଶକ୍ତ ତାବତ ପରିବାର ଅନୁରକ୍ତ। ଯେତେବେଳେ ପର୍ଯ୍ୟନ୍ତ ପଇସା ରୋଜଗାର ସକ୍ଷମ ଅଛି ପରିବାର ଆମ କଥା ଶୁଣୁଥିବେ। ହଁ ସ୍ତ୍ରୀ ଶୁଣିବ, ପୁଅ ଶୁଣିବ, ବହୁ ପିଲା ଶୁଣିବ, ସମସ୍ତେ ଶୁଣିବେ। ଶୁଣିବେ ଯୋଉଦିନ ଗୋଡ଼ ହାତ ପଡିଯିବ ଆଜ୍ଞା ଘରେ ବସି ପଡିବା ସେଦିନ କିଏ ଆମକୁ ଭଲ ପାଇବେ ନାହିଁ ନାହିଁ ନା ନାହିଁ। ନା ନା କହିବେ ବୁଢାଟା ମରୁନି, ଘାଣ୍ଟି ସନ୍ତୁଳି ଖାଇଦେଲାଣି, ମରୁନି କି ଜିଉନି, ମରି ଯାଇଥିଲେ ହେଲେ ତେଣ୍ଟା ଯାଇଥାନ୍ତା ଏ କଥା ଶେଷକୁ କହୁଛନ୍ତି। କିନ୍ତୁ ସେ ପୁଅ ଜାଣିନଥିବ ଯେ ସେ ବୁଢା କେତେ କଷ୍ଟ କରି ଘର ଜମିବାର ସବୁ ଆମ ପାଇଁ ତିଆରି ରଖିଛି। କରିଥିଲା ବୋଲି ସେ ମନେ ପକେଇଦେଲେ। ଜାଣିଛନ୍ତି ଆଜି ଗୋଟେ କଥାଟି କହିବି, କଣ କହିବ କୁହ? ମୋ ମା ମାଉସୀ ମାନେ ରାଗିବନି ବୋଲି ଗୋଟେ କଥାଟି କହିବି। ରାଗିବ କଣ ଭାଇ? ପୁରାଣ ତ ଗାଉଛ ବୋଲା, ଯଦି ମା ଶୁଣି ରାଗିବେ ବଡ କଥା କଣ 2-3 କାଟିକି ଦେଇଦେବେ। ରେ ଆଉ ବୋଲେ କିଏ ଅଛନ୍ତି? ଆଗା ତାକୁଆ ପର ଗାଈକୁଆ ନିଆମଡ଼ ବୁଆ ଦନ୍ତାଳ ଭୋଜି କାହାକୁ ଆସେ ନାଟ ମାରିଲେ ଗୋଡିଆ କଥାଟା କହିଲି। ଆଉ ମା ହେଲେ ସେପଟେ ଆରେ ସେ କଥା କହିବେନି। ଆଉ ମାଷ୍ଟରଟାକୁ ଡାକି ଆଣିଲୁ ଯେ ଆମେ ମାଇକି ନା ଲୋକର କଥା ଜାଗା ଖାଲି କହୁଛନ୍ତି ବୋଲି ଓହୋ କିନ୍ତୁ ସତ କଥାଟା ଆଗା କହିବି। ହଁ କୁହ କବୀର ଦାସ ମହାପୁରୁଷ ଲେଖିଛନ୍ତି, କଣ ବୋଲି? ଜିନ୍ଦା ବାପକୁ କୋଇ ନ ପୂଜେ, କହି ନ ପୂଜେ। ଜିନ୍ଦା ବାପକୁ କୋଇ ନ ପୂଜେ, ଆଚ୍ଛା ମରେନା ବାପକୁ ପୂଜବାବେ, ବୁଝବାବେ ମୁଠେ ଭରି ଚାଉଳ ଲେକର କୁଆ କେ ବାପା ବନା। ବନାବେ ବାପା ଜିଇଁ ଥିଲା ଭିତରେ ବାପାକୁ କିଏ ଆମେ ପୂଜା କରୁ? କରୁନାହାନ୍ତି। ବାପାକୁ କେବେ ଜିଇଁ ଥିଲା ଭିତରେ ପୂଜା କରିନି। କରିବାନି। ମଲା ପରେ ହଁ 12 ଦିନ 11 ଦିନ ଗୋଟେ ଫଟୋ ତିଆରି କରୁଛେ ହଁ ନା ନାହିଁ? ଠିକ ଦାଣ୍ଡ ମୁହଁରେ ରଖି ଦଉଛେ, ଫୁଲ ମାଳି ଝୁଲେଇ ଦଉଛେ, ସବୁ ଫୁଲ ଟିକେ ରଖି ଦଉଛେ, ଲୋକେ ଭୋଜି ଖାଇବାକୁ ଦଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଆମେ ମଧ୍ୟ ମୁଣ୍ଡିଆଟି ମାରୁଛନ୍ତି। ମଲା ପରେ 1.5 ଫୁଟିଆ 2 ଫୁଟିଆ ଫଟୋ ଭିତରେ ରହିବ ବାପା, କାନ୍ଥରେ ଝୁଲେଇ ଦେଇକିରି ବାପାକୁ ଆମେ ଯାଇକିରି ମୁଣ୍ଡିଆଟି ଆଗେ ମାରୁଛେ। କେତେବେଳେ ଫୋଟୋକୁ ମୁଣ୍ଡିଆ ମାରୁଛେ, ବାପା ଜିଇଁଥିଲା ଭିତରେ ମୁଣ୍ଡିଆ ମାରିନେ ନାହିଁ। ମଲା ପରେ ଫୋଟୋଟାକୁ ଯାଇକିରି ମୁଣ୍ଡିଆଟି ମାରୁଛନ୍ତି। ମାରୁଛେ।
ଏଠୁ ଜିନ୍ଦା ବାପକୁ କହି ନ ବୁଝେ ମରେ ନା ବାପକୁ ପୂଜବା ବୁଝବା ବି ମୁଠେ ଭରେ ଚାଉଳ ଲେକର କୁଆ କେ ବାପା ବନାକି ଆଚ୍ଛା ମଲା ପରେ ପାଟିଲେ ମଲା ପରେ ବାରିପଟେ ଦନି ଦଉଛେ ନା ଦିଆ ହଉନି ଦିଆ ହଉଛି ବାରିପଟେ ଦନି ଦଉଛେ ହଁ କାଉ ଖାଇଲା ଏକା ବୋପା ଖାଇଲା ଠିକ ଠିକ ଅଛି ଆମର ଗୋଟେ ବିଶ୍ୱାସ ବରଂ କାଉ ବରଂ ଖାଇଲା ଏକା ବୋପା ଖାଇଲା ଜଣ ଜଣଙ୍କର କାଉ ଖାଉନି ଗଛରୁ ଜମା ଓହ୍ଲିବେନି ଥଣ୍ଟ ଜମା ମାରିବେନି ଆଜ୍ଞା କୋଉ ପିଲାମାନେ ଡାକିବେ ପଡ଼ିଶାର ମାଉସୀ ଖୁଡିବେ ହେ ମାଉସୀ ଆଜି ଜମା ବୋପା ତଳକୁ ଓହ୍ଲୁନନ୍ତି ଆଜ୍ଞା ଆଜି ବୋପା ଥଣ୍ଟ ମାରୁନନ୍ତି ଆଜ୍ଞା ବୋଲେ ଖୁଡିକି ମାଉସୀ ବୋଲିବେ ନାଇଲ ବୋଉ ପିଲାମାନେ ଶ୍ୱଶୁର ରାଗିଛନ୍ତି ଟିକେ କାନ୍ଦ ବୋଲେ ସବୁ ଯା ବୋଉ ପିଲା ଘେରେଇକିରି ବସି ପଡିବେ ଏକାଥରେ ବଡ ପାଟି କରି କାନ୍ଦିବେ ଆସ ବୋପା ଖାଇବ ଆସ ବୋପା କୁଟୁମୁଟା ଯାକ ଖାଇନୁ ଭୋକରେ ଅଛୁ ଆସ ବୋପା ଖାଇବ କାଉ ଗୁଣିଆଙ୍କର ବୋପା ହବ କି ଆଶ୍ଚର୍ଯ୍ୟ କଥା କାଉକୁ ଡାକିବେ ଆସ ବୋପା ଖାଇବେ ଆସ ବୋପା ଖାଇବେ କାଉ ଗୁଣିଆଙ୍କର ବୋପା ହବ ହବ ହଁ କି କଥା ହେ ବାପା ଯୋଉଦିନ ରୁଷିକିରି ଥିବ ରାଗିକିରି ଚିଇଁ ଭିତରେ କୋଉ ଦିନ ଶ୍ୱଶୁର ଡାକିବନି ଆସ ବୋପା ଖାଇ ବୋଲି କାନ୍ଦିକିରି ମଲା ପରେ କାଉକୁ ଡାକିବେ ଆସ ବୋପା ଆସ ବାପା ଖାଇବ ଆସ କାଉ ଗୁଣିଆଙ୍କର ବୋପା ହବ କି କଥା ଆଶ୍ଚର୍ଯ୍ୟ କଥା ଏଣୁ କରି ଆଜ୍ଞା ଏ ସଂସାର ଭିତରେ ଯଦି ରହ ଆରେ ସ୍ତ୍ରୀ କି କିପରି ଚିହ୍ନିବୁ ବୁଢା କାଳେ ଯେବେ ଘଷିବ ବୁଢା ହାତ ପଡିଲା ସମୟରେ ବୁଢା କାଳକୁ ଯୋଉ ସ୍ତ୍ରୀ ଯଦି ମନ ଜାଣିକି ସେବା କରେ ସିଏ ହଉଛି ଉତ୍ତମ ସ୍ତ୍ରୀ ହଁ ଜୀର୍ଣ୍ଣାନ୍ନ ପ୍ରସଞ୍ଚାତ ଭାର୍ୟାତ ଗତ ଯୌବନ ରଣେ ପ୍ରତ୍ୟାହୁତ ସୁରଂ ସସ୍ୟଞ୍ଚ ଗୃହମାଗତଂ ଆରେ ଭାବାର୍ଥ ଖାଇବା ଖାଦ୍ୟଟା ଭଲ ହେଇଛି ବୋଲି ଦେଖିଲେ କହିବାକୁ ହବନି ହବନି ଯୋଉ ଖାଦ୍ୟ ହଉ ହତମ ହେଲା ଯଦି ଭଲରେ ସେ ହଉଛି ଭଲ ଖାଦ୍ୟ ଜୀର୍ଣ୍ଣ ହେଇଯିବ ଜୀର୍ଣ୍ଣ ହେଇଯିବ ଯୋଉ ଖାଦ୍ୟ ଜୀର୍ଣ୍ଣାନ୍ନ ପ୍ରସଞ୍ଚାତ ଭାର୍ୟାତ ଗତ ଯୌବନା ଭାର୍ଯ୍ୟାର ଯେତେବେଳେ ବୃଦ୍ଧାବସ୍ଥା ହେଇଯିବ ବୁଢୀ ହେଇଯିବ ବୁଢୀ ହେଇଯିବ ମନ ଜାଣି ସେବା କରିବ ବୁଢୀ କାଳକୁ ସିଏ ସେଇଟା ହେଲା ହଉଛି ଭଲ ପ୍ରକୃତ ସ୍ତ୍ରୀ ଭଲ ସ୍ତ୍ରୀ ରଣେ ପ୍ରତ୍ୟାହୁତ ସୁରଂ ଯୁଦ୍ଧକୁ ଶିବା ସମୟରେ ବୀରକୁ କେବେ ପ୍ରଶଂସା କରିବାକୁ ହବନି ହବନି ଯୁଦ୍ଧ ଜିଣିକିରି ଘରକୁ ବାହୁଡିକିରି ଆସିଲେ ବୀରଟା ବୋଲି ତାକୁ କହିବାକୁ କହିବାକୁ ପଡିବ ପଡିବ ହଁ ସସ୍ୟନ୍ତ ଗୃହମାଗତଂ ଭଲ ଖନ୍ଦ ହେଇଛି ବୋଲି ବିଲରେ ଥିଲା ଯାକ କେବେ କହିବାକୁ ହବନି ହବନି ଆଦାୟ କରିକିରି ଘରକୁ ଆସିକିରି ମଣ୍ଡିରେ ପଡିବା କେତେବେଳେ ବିଲୁ ପଇସା ଆଇବ ଭଲ ବୋଲି କହିବ ନା ନାହିଁ ପଇସା ନହେଲା ମତେ ବିଶ୍ୱାସ ନାହିଁ ସେତେବେଳେ ପର୍ଯ୍ୟନ୍ତ ମୋର ଭଲ ଖନ୍ଦ ହେଇଛି ବୋଲି କାହାକୁ କହିବାକୁ ହବ ହବ ନାହିଁ ନାହିଁ ଚାଣକ୍ୟ ଲେଖିଛନ୍ତି ବାର ସତ୍ୟଞ୍ଜ ଗୃହମାଗତଂ ହଁ ଏଣୁ କରି ବାବୁରେ ହଁ ସ୍ତ୍ରୀ ପରିମଳ କିପରି ଜାଣି ବୁଢା କାଳେ ଯେବେ ହସିବ ଘଷିବ ବନ୍ଧୁ ପରିମଳ କିପରି ଜାଣିବ ଦୂରୁ ଦେଖେ ଯେବେ ହସିବ ଦୂରୁ ଦେଖି ଯଦି ହସିଲେ ଦି ଚାରି ପଦ କହିଲେ ଭଲ କି ଅତାର ବୋଲିକିରି ବନ୍ଧୁ ବୋଲିକିରି କହିବା କଥା ଆଙ୍କ ଭିତରେ କା ଥିଲାବେଳେ ଦଉଛି ଇଏ ତମେ ଲକ୍ଷ୍ୟ କର ସିଏ ବାପା ଲକ୍ଷ୍ୟ କର ଆଙ୍କ ଶହେତେ ଭିତରେ ଥିଲାବେଳେ ଦଉଛି ଥିଲା ଭଳିଆ କଣରେ ଇଏ ତ ନଉଛି ଦାଣ୍ଡ ଆଡେ ସିଏ ଅନଉଛି କାର ବା ବାରିଆଡେ ବାଡିଆରେ ଦେଖଉଛି ସେ ରାଗିଗଲା ଆଉ ହଁ ରେ ଦେଖୁନ ଆଙ୍କର ହସ ମୁଁ ଅଛି ଦି ଜଣଙ୍କର ହେଲେ ତମେ କେମିତି ବନ୍ଧୁ ବାନ୍ଧିଲ ମା କି ପ୍ରକାର ବନ୍ଧୁ ବାନ୍ଧିଛଲ ଝିଅ ପ୍ରତ୍ୟହର ହଁ ଆକାଶର କୟାକୁ ହଁ, ହଁ। ଚିଲିକାର ମାଛ ଯେପରି ବନ୍ଧୁ ଅର୍ଜୁନର ଆମର ସେଇପରି ବନ୍ଧୁ ଆକାଶର କଇଁଆ ଚିଲିକାର ମାଛ ଯେପରି ବନ୍ଧୁ ଅର୍ଜୁନଙ୍କର ଆମର ତୁମର ସେଇପରି ସେପରି ବନ୍ଧୁ ହେଲେ ଏ କଥାଟା ତ ମୁଁ ତ ଜାଣିପାରିଲିନି ମା ତମକୁ ଆକାଶରେ ବୋଲେ ଗଛ ଉପରେ ରହିଲା କଇଁଆ ହଁ ଚିଲିକାରେ ପାଣିରେ ରହିଲା ମାଛ ମାଛ କୋଉଠି ବନ୍ଧୁ ବାନ୍ଧିଛନ୍ତି ମା ମାନେ ଏଇଟା ହୁଗୁଳାକୁ ଜଣେ ହୁଗୁଳା ଧାମ୍ପା ଢାମ୍ପା ହଁ ଆରେ ଢାମ୍ପା ଆରେ ହଇରେ ବୀଣା ବୀଣା ବାପା ବଜାତି ଏହି କଥା ଏବେ ତୋତେ କି ଜଣା ହଇରେ ବୀଣା ଯାହା ପଚାରିଲା କଣ କଣ ତୁ କେତେବେଳେ ସୁରପଳ ଡାକିଛୁ କେତେବେଳେ ପିଣା କେତେବେଳେ ଢଙ୍କା କେତେବେଳେ ଉଣ୍ଡା ବୋଲେ କଣ ତୁ ଭାବୁଛୁ ମତେ ମୁଁ କିଛି ବୁଝିପାରୁନି ଆରେ ଗୋଟେ କଥା ଯଦି ଏ ର ରେ ତୁ କଣ କହୁଆ ଶୁଣେ ଶୁଣେ ହଁ ତୁ ଗୋଟେ କଥାଟି ଜାଣିଥା ପରା ଯୋଉ ପୁଅକୁ ଯିଏ ଅତି ସ୍ନେହ କରେ ହଁ ନା ବାଟେ ନା ଗୋଟେ ଥିବ ହଁ